ଆମେ ନିଶ୍ଚିତ ଭାବରେ କହିପାରିବା ନିର୍ଭୟା ଦୋଷୀ ଯେଉଁ ଯେଉଁ ଚାରିଜଣ ଥିଲେ ସେମାନେ ନିଶ୍ଚିତ ଭାବରେ ତାଙ୍କର ଏ କୁପ୍ଲାନ୍ରେ ମାନେ ଯେଉଁ କୁବୁଦ୍ଧି କରିଥିଲେ ନିଶ୍ଚିତ ଭାବରେ ସେ ସଫଳ ହୋଇଛନ୍ତି। ସେମାନଙ୍କ ପାଇଁ ତାଙ୍କର ତାରିଖ ନିଶ୍ଚିତ ଭାବରେ ଘୁଞ୍ଚି ଯାଇଛି। ତ ତାଙ୍କ ପାଇଁ ତ ଖୁସି, ବଟ୍ ଅନ୍ୟମାନଙ୍କ ପାଇଁ ଏଇଟା ଦୁଃଖର କାରଣ ହୋଇଛି। ତ ବର୍ତ୍ତମାନ ସୁଦ୍ଧା ଜେଲ୍ କର୍ତ୍ତୃପକ୍ଷ, ଯେଉଁଠି ତିହାର ଜେଲ୍ କର୍ତ୍ତୃପକ୍ଷ, ସେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟକୁ ବିରୋଧ କରିଛନ୍ତି, କାହିଁକି କାର୍ଯ୍ୟ ସବୁରେ ଲେଟ୍ ହେଉଛି, କାହିଁକି ବହୁତ ପ୍ରକାରର ଅପିଲ୍ ନେଇକି ସେ ଯାଇଛନ୍ତି ଆଜି। ତ ସୁପ୍ରିମକୋର୍ଟ କହିଛନ୍ତି ଯେ କାଲି ଶୁଣାଣି ଦେବେ ବୋଲି, ପୁଣି ନେକ୍ସଟ ଡେଟ୍ କେବେ ଆସିବ। ବଟ୍ ଏହା ଭିତରେ ବି ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି ଯେ ମାନେ ଦୋଷୀମାନଙ୍କର ଏମିତି ସବୁ ଚାଲ ନିଶ୍ଚିତ ଭାବରେ ଆଗକୁ ସୂଚାଇ ଦେଉଛି ଯେ ତ ସିଏ ଜେଲ୍ ମାନେ ଫାଶି ହେବ କି ନାହିଁ ସେଟା ବି ସନ୍ଦେହ ଘେରକୁ ଆସିଯାଉଛି। କାରଣ ଏମାନେ ଯେଉଁ ପ୍ରକାର ଚାଲ ଖେଳି ଚାଲିଛନ୍ତି ବର୍ତ୍ତମାନ ସୁଦ୍ଧା, ନିଶ୍ଚିତ ଭାବରେ କେଉଁଠି ସମସ୍ତଙ୍କୁ ଡାଉଟ୍ ହୋଇଗଲାଣି ଯେ ଯେହେତୁ ଦୁଇଟା ଡେଟ୍ ଘୁଞ୍ଚିଗଲାଣି, ତ ପୁଣି ନେକ୍ସଟ ଡେଟ୍ରେ ହେଉଛି କି ଟୋଟାଲି ହେବନି, ତ ସମସ୍ତଙ୍କ ମନରେ ସନ୍ଦେହ ନିଶ୍ଚିତ ଭାବରେ ଆସିଗଲାଣି। ସେଥିପାଇଁ ତିହାର ଜେଲ୍ କର୍ତ୍ତୃପକ୍ଷ ଯିଏ, ତାଙ୍କର ଓକିଲ ଯିଏ ଅଛନ୍ତି ବର୍ତ୍ତମାନ, ସିଏ ବି ସେହି ସନ୍ଦେହରେ ରହିଛନ୍ତି। ତ ସୁପ୍ରିମକୋର୍ଟ ଏସବୁର ପୁନଃଚ୍ଛେଦ ପକାଇବା ପାଇଁ ଚାହୁଁଛନ୍ତି ବୋଲି କହିଛନ୍ତି, ଆଉ କହିଛନ୍ତି ମାନେ ଆଜି ହିଁ ଶୁଣାଣି ଦେବେ ସିଏ। ତ ସେପଟେ ନିର୍ଭୟାଙ୍କ ମାଆ ଯିଏ, ସିଏ ବହୁତ ଅସ୍ତବ୍ୟସ୍ତ ହୋଇଗଲେଣି, ତାଙ୍କ ବାପା ମାଆ ଦୁଇ ଜଣ ଯାକ ସିଏ ଟୋଟାଲି ସରକାରକୁ ଦୋଷ ଦେଇଛନ୍ତି ନିଶ୍ଚିତ ଭାବରେ। କାରଣ ସିଏ ଯେଉଁ ତାଙ୍କ ଆଖିର ଲୁହ ତ କେହି ବୁଝିନାହାନ୍ତି, ସରକାର ହିଁ ବୁଝୁନାହାନ୍ତି। ଗୋଟେ 8 ବର୍ଷ ତଳର ଏମିତି ଘଟଣାକୁ ପାପୀମାନଙ୍କୁ ଗୋଟେ ଭିତରେ ରଖିକି ମାନେ ଗୋଟେ ଚାଲିଛନ୍ତି ଯାତ୍ରା ଟାଇପ୍ରେ, ତ ତାଙ୍କର କୌଣସି ପ୍ରକାର ମାନେ ଅପିଲ୍କୁ ସେମାନେ ଜଲ୍ଦି କାମ ସାରୁନାହାନ୍ତି। ତ ଏଠୁ ନିଶ୍ଚିତ ଭାବରେ ଜଣାପଡ଼ିଯାଉଛି ଦିଲ୍ଲୀ ସରକାରଙ୍କର ମାନେ ତାଙ୍କର ଯେଉଁ ପ୍ରଚଳ ରହିଛି ଟୋଟାଲି ଆଇନ ପ୍ରୋସେସ୍ଟା କେତେ ଧୀରା ରହିଛି, ଏଇଟା ଟୋଟାଲି ଜଣାପଡ଼ିଯାଉଛି ନିଶ୍ଚିତ ଭାବରେ। ତ ଗୋଟେ ପ୍ରକାର ଦିଲ୍ଲୀ ସରକାରକୁ ସମସ୍ତେ ମାନେ ଗୋଟେ ଘୃଣା ଦୃଷ୍ଟିରେ ଦେଖିବାରେ ଲାଗିଲେଣି, କାରଣ ଏ ଚାରିଜଣଙ୍କୁ ଯେହେତୁ ଫାଶୀରେ ଗୋଟେ ପରେ ଗୋଟେ ଡେଟ୍ ଗଡ଼ି ଚାଲିଛନ୍ତି, ନିଶ୍ଚିତ ଭାବରେ କେବଳ ଦିଲ୍ଲୀ ଲୋକ ନୁହେଁ, ସାରା ଭାରତବର୍ଷ ଅନେଇ ବସିଥିଲା, କିନ୍ତୁ ସମସ୍ତଙ୍କୁ ହିଁ ଝଟକା ଦେଇଦେଲା ସୁପ୍ରିମକୋର୍ଟ। ତ ନିଶ୍ଚିତ ଭାବରେ ଆମେ ଆଜି ହିଁ ଅପେକ୍ଷା କରିବା କେତେବେଳେ ରାୟ ଆସୁଛି, ତ ନେକ୍ସଟ ଫାଶୀ ଡେଟ୍ କେବେ ରହୁଛି। ତ ଆସିଲେ ଡେଟ୍ ଆସିଲେ ତ ନ୍ୟୁଜ୍ ଆସିଗଲେ ମୁଁ ନିଶ୍ଚିତ ଭାବରେ ଏଥିରେ ଅପଡ଼େଟ୍ କରିବି। ସେତେ ପର୍ଯ୍ୟନ୍ତ ରହୁଛି, ତ ତା ସହିତ ଆମ ଚ୍ୟାନେଲକୁ ନୂଆ କରେଣ୍ଟ ନ୍ୟୁଜ୍ ଜାଣିବା ପାଇଁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।